ଆମେ ଆରେଞ୍ଜମେଣ୍ଟ କରିସାରିଲୁଣି, ଡିପ୍ଲୟମେଣ୍ଟ ଅଲରେଡ଼ି ଆମର ଫୋର୍ସ ମୋବିଲାଇଜ୍ କରାଯାଇଛି, ରେଞ୍ଜ ଲେଭେଲରୁ ଫୋର୍ସ ମୋବିଲାଇଜ୍ କରାଯାଇଛି, ରାଜ୍ୟ ଲେଭେଲରୁ ବି ବାହାର ଜିଲ୍ଲାରୁ ବି ଫୋର୍ସ ମୋବିଲାଇଜ୍ କରାଯାଇଛି। ଟୋଟାଲି 22 ପ୍ଲାଟୁନ୍ ଫୋର୍ସ ଲାଗିବ। ଅଫିସର୍ସ ମଧ୍ୟ ବିଭିନ୍ନ ରାଙ୍କରେ ପାଖାପାଖି 50 ଅଫିସର୍ସ ମଧ୍ୟ ମୋବିଲାଇଜ୍ କରାଯାଆନ୍ତି। ଆଶା କରୁଛୁ ପିସ୍ଫୁଲି ପ୍ରୋଗ୍ରାମ ସରିଯାଉ। ଆମେ ସବୁ ସେଫ୍ଟି ପ୍ରକାରର ସୁରକ୍ଷା ପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆଶା କରୁଛି ପିସ୍ଫୁଲି ହେବ, ସେଇଟା ଆମେ ଏନ୍ସ୍ୟୋର୍ କରିବାର ଆମର ଦାୟିତ୍ୱ। ଆମେ ପୋଲିସ ଏସ୍ପିଙ୍କ ସହିତ କଥା ହେଉଥିଲେ ଯେ ପାଖାପାଖି 22 ରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।